ନେଇ ଖାଉଛି ଭାଇ, ନେଇ ଖାଉଛି ଖାଉଛି। ନଦୀ ମଝିକୁ ମହିଳାଙ୍କୁ ଟାଣି ନେଲା କୁମ୍ଭୀର। ଲୁଗା ସଫା କରୁଥିବା ସମୟରେ ମହିଳାଙ୍କୁ ଟାଣି ନେଇଛି। ଖାଲି ଟାଣି ନେଲା ତାହା ନୁହେଁ, ନଦୀ କୂଳରେ ମହିଳାଙ୍କୁ ଖାଇଗଲା ମଧ୍ୟ। ପାଣିରେ ଘୋଷାଡି ଘୋଷାଡି ମହିଳାଙ୍କୁ ଖାଇଲା। ଏହି ଭିଡିଓ ଏତେ ଭୟଙ୍କର ଯେ ଆମେ ଦେଖାଇବା ପାଇଁ ଅସମର୍ଥ। କିନ୍ତୁ କୁମ୍ଭୀର ଟାଣି ନେବାର ଏ ହେଉଛି ପୂର୍ବ ଭିଡିଓ, ଯେଉଁଠାରେ ଛକି ରହିଛି କୁମ୍ଭୀରଟି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଅମଟପୁର ପଞ୍ଚାୟତରେ। ମୃତ ମହିଳା ଜଣକ ହେଉଛନ୍ତି ଜ୍ୟୋତ୍ସ୍ନା ଜେନା। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। କୁମ୍ଭୀର ତା ମୁହଁରେ ମହିଳାଙ୍କୁ ଧରିଛି। ଅଧା ଅଧା କରି ମହିଳାଙ୍କୁ ପାଣି ଭିତରେ ଖାଉଛି କୁମ୍ଭୀର। ଏ ଦୃଶ୍ୟ ଏତେ ଭୟଙ୍କର ଯେ ଆମେ ଦେଖାଇ ପାରୁନାହୁଁ। ୟୁଟ୍ୟୁବର ଗାଇଡଲାଇନ ମୁତାବିକ ଏମିତି ଦୃଶ୍ୟକୁ ଦେଖାଇ ହେବ ନାହିଁ। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭିଡିଓକୁ ଦେଖାଇ ପାରୁନାହୁଁ। ଖବର ମୁତାବିକ, ସକାଳୁ ସକାଳୁ ଗାଧୋଇବା ଏବଂ ଲୁଗା ସଫା କରିବା ପାଇଁ ନଦୀକୁ ଯାଇଥିଲେ ମହିଳା ଜଣକ। ହେଲେ ଯେତେବେଳେ ଲୁଗା ସଫା କରୁଥିଲେ, ଠିକ୍ ସେତିକି ବେଳେ ଏକ ବିରାଟ କୁମ୍ଭୀର ଛପି ଛପି ଆସି ତାଙ୍କ ଗୋଡ଼କୁ ଟାଣି ନେଇ ପଳାଇଥିଲା। ଜ୍ୟୋତ୍ସ୍ନାଙ୍କ ସାଥିରେ ଆସିଥିବା ମହିଳାମାନେ ଗାଁ ଲୋକଙ୍କୁ ଯାଇ କହିଥିଲେ ମଧ୍ୟ ସେତେବେଳକୁ ବହୁତ ବିଳମ୍ବ ହୋଇସାରିଥିଲା। ମହିଳାଙ୍କୁ ଟାଣି ନେଇ ନଦୀ ମଝିକୁ ଚାଲିଯାଇଥିଲା କୁମ୍ଭୀରଟି। ଫଳରେ ମହିଳାଙ୍କର ମୃତ୍ୟୁ ହୋଇଯାଇଛି। ଯଦି ଦେଖିବା, ନଦୀରେ ଏବେ ପାଣି ପ୍ରବଳ ରହିଛି। ବନ୍ୟା ପାଣି ଏବେ ବି ପ୍ରଭାବିତ ହେଉଛି, ଯେଉଁଥିପାଇଁ ନଦୀରେ ଏବେ କୁମ୍ଭୀର ପ୍ରବଳ ମାତ୍ରାରେ ରହିଛନ୍ତି। ସେଥିପାଇଁ ନଦୀକୁ ଯିବା ପାଇଁ ଭୟ କରୁଛନ୍ତି ସ୍ଥାନୀୟ ଲୋକେ। ସେପଟେ ଗାଧୋଇବା ପାଇଁ ଅନ୍ୟ କିଛି ଉପାୟ ନ ପାଇବାରୁ ନଦୀକୁ ଗାଧୋଇବାକୁ ଯାଉଛନ୍ତି ଲୋକେ। ବନ ବିଭାଗ କର୍ମଚାରୀ ଏନେଇ କିଛି ପଦକ୍ଷେପ ନେଉନାହାନ୍ତି, ଯେଉଁଥିପାଇଁ ଅଯଥାରେ ଜୀବନ ଚାଲିଯାଉଛି। ବରୀରୁ ଜନ୍ମେଜୟ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।